ହୋଇଯାଇଛି ବିଭିନ୍ନ ଦେଶର ବିମାନ ସେବା। ବିଭିନ୍ନ ବିମାନ ବନ୍ଦରରେ ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ। ଭାରତରେ ମଧ୍ୟ ବିମାନ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଜୟପୁର, ଭୁବନେଶ୍ୱର ବିମାନ ବନ୍ଦରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିମାନ ଯାତ୍ରୀ। ମାଇକ୍ରୋସଫ୍ଟ କ୍ଲାଉଡ୍ରେ ତ୍ରୁଟି ଯୋଗୁଁ ଏପରି ସ୍ଥିତି ଉପୁଜିଛି। ଭାରତରେ ବିମାନ ସେବା ଯୋଗାଉଥିବା ସମସ୍ତ କମ୍ପାନୀ ଯାତ୍ରୀମାନଙ୍କୁ ତ୍ୱରିତ ସେବା ଯୋଗାଇବାରେ ବିଫଳ ହୋଇଛନ୍ତି। ଏଥିଯୋଗୁଁ ବୁକିଂ, ଚେକ୍ ଇନ୍ ଓ ବିମାନ ଯାତ୍ରା ସମ୍ପର୍କରେ ତାଜା ତଥ୍ୟ ଯାତ୍ରୀମାନେ ପାଇପାରୁନାହାନ୍ତି। କମ୍ପ୍ୟୁଟର ବଦଳରେ ଯାତ୍ରୀମାନଙ୍କୁ ମାନୁଆଲି ଚେକିଂ କରାଯାଉଛି, ଯାହାକୁ ନେଇ ଭାରତ ସରକାର ମାଇକ୍ରୋସଫ୍ଟ ସହ ସମ୍ପର୍କ କରିଛନ୍ତି। ଅନେକ ଦେଶରେ ଏହାକୁ ନେଇ ସରକାର ଜରୁରୀକାଳୀନ ବୈଠକ ମଧ୍ୟ ବସାଇଛନ୍ତି। ଯଥାଶୀଘ୍ର କିପରି ଏହାର ସମାଧାନ କରାଯିବ ସେ ନେଇ ପ୍ରଚେଷ୍ଟା ଚାଲିଛି। मुझे सीट चेंज करानी थी, मैं सीट भी नहीं चेंज कर पाया, लगभग आधा घंटा फ्लाइट लेट हुई। तो फ्लाइट यहीं से लेट गई थी, क्योंकि जो इंडिगो की फ्लाइट यहाँ से जाती है वही फ्लाइट वहाँ से लौट के आती है, तो यहीं से लेट गई। करीब 40 मिनट लेट यहाँ से पहुँची और वही लेट फिर वहाँ से भी आधा घंटा लेट हुई। तो उन्होंने मैनुअल मुझे ये दिया, आप देख सकते हैं। I had a flight to Goa and apparently it's been cancelled, but Indigo did not inform us by text or email at all. We've not received any form of intimation that the flight has been cancelled. I, upon reaching here, on trying to get into the airport, was told by the CISFS officials that the flight has been cancelled and that we need to go meet with the Indigo team over there. हमारे देश में भी हमारे एयरलाइंस सर्विसेज जो उसमें ग्राउंड ऑपरेशंस भी ब्रेक हुए हैं, लेकिन मैन्युअली अभी उस पे काम चल रहा है। डीजीसीए और मिनिस्ट्री ऑफ सिविल एविएशन उसका मॉनिटरिंग कर रहे हैं। हमें सभी जो एयरलाइंस कंपनियां हैं उनको अवगत कर दिया कि आप सभी यात्रियों को इसकी सूचनाएं दें। केवल विमान सेवा नुहे, बैंकिंग ऑपरेशन मध्य गुरुतर भावे प्रभावित होइछि। ଷ୍ଟକ୍ ମାର୍କେଟରେ କାରବାର ଠପ୍ ହୋଇଯାଇଛି। ଏଥିଯୋଗୁଁ ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ବିଭିନ୍ନ ମେଡିକାଲରେ ମଧ୍ୟ ରୋଗୀ ସେବା ପ୍ରଭାବିତ ହୋଇଛି। ସରକାରୀ ଅଫିସରେ ମଧ୍ୟ ସଫ୍ଟୱେୟାରରେ ଦେଖାଦେଇଛି ତ୍ରୁଟି। ଆମେରିକା ସହ ଅନେକ ଦେଶର ସୁପର ମାର୍କେଟ ମଧ୍ୟ ଠପ୍ ହୋଇଯାଇଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାରତରେ କିନ୍ତୁ ସୁପର ମାର୍କେଟରେ କାରବାର ସ୍ୱାଭାବିକ ଚାଲିଛି। ମାଇକ୍ରୋସଫ୍ଟ ସଫ୍ଟୱେୟାର ତ୍ରୁଟି ଯୋଗୁଁ ଦେଶର ବିଭିନ୍ନ ଅନଲାଇନ୍ ସେବା ବାଧାପ୍ରାପ୍ତ ହୋଇଛି। ଏହାର ଅନ୍ତର୍ଗତରେ ଆସୁଥିବା ଦେଶର ଅଧିକାଂଶ ସୁପର ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଦେଶର ବିଭିନ୍ନ ସୁପର ମାର୍କେଟ ବନ୍ଦ ହୋଇଯାଇଥିବା ବେଳେ ଓଡ଼ିଶାରେ କିନ୍ତୁ ଏହାର ପ୍ରଭାବ କିଛି ସେମିତି ପଡ଼ିନି। ତେବେ ଓଡ଼ିଶାରେ ବିଭିନ୍ନ ସୁପର ମାର୍କେଟ ଏବେ ବି ଚାଲୁ ରହିଛି। ବାଢ଼ ସୁଖା ହୋତା ଇସି ତରିକେ ସେ ବି ଚିଜିଂ ହୋ ସକତି ହେଁ ଔର ଇସକା ପ୍ରାଇଭେଟ ସେକ୍ଟର ମେ ଜନତା ମେ ସରକାର କେ ଡିଫରେଣ୍ଟ ସେକ୍ଟର୍ସ ମେ ଇମ୍ପାକ୍ଟ ପଡ଼ ରହା ହେ और सरकार के लिहाज से इसमें हम देखें तो बहुत सारे इसके महत्व हैं, क्योंकि सरकार को दो तरीके से इस संकट से जूझना पड़ रहा है। पहला कि निजी क्षेत्र को जो इनकन्वीनियंस है वो, और दूसरा जो सरकारी सेक्टर्स में, क्योंकि सरकार का जो पब्लिक सेक्टर है, जो सरकार के मिनिस्ट्रीज डिपार्टमेंट जो इन सर्विसेज का इस्तेमाल कर रहे हैं उन पर इसका क्या इम्पैक्ट होगा, उसके लिहाज से सरकार के लिए भी बहुत ज़्यादा महत्वपूर्ण है। कम हो जाएगी दुनिया गति काम करूनी माइक्रोसॉफ्ट क्राउड स्ट्राइक सर्विस। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୀର୍ଘ ସମୟ ଧରି ସର୍ଭର ଅକାମୀ ହୋଇପଡ଼ିଛି। ୱିଣ୍ଡୋ ସିଷ୍ଟମରେ ଦେଖିବାକୁ ମିଳୁଛି ବ୍ଲୁ ସ୍କ୍ରିନ୍ ଅଫ୍ ଡେଥ୍ ସିମ୍ବଲ୍। ଫାଲକନ୍ ସେନ୍ସର ଦ୍ୱାରା ଜଡ଼ିତ ୱିଣ୍ଡୋଜ୍ର କ୍ରାଶ କାରଣରୁ ଏପରି ସ୍ଥିତି ଉପୁଜିଛି ବୋଲି କ୍ରାଉଡ୍ ଷ୍ଟ୍ରାଇକ୍ ତାର ୱେବ୍ସାଇଟ୍ରେ ସୂଚନା ଦେଇଛି। ଭାରତ, ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ବ୍ରିଟେନ୍ ଏବଂ ଅନ୍ୟାନ୍ୟ ଦେଶ ସମେତ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ବ୍ୟବହାରକାରୀମାନେ ସେମାନଙ୍କର ଲ୍ୟାପ୍ଟପ୍ ଗୁଡ଼ିକରେ ଏକ ବ୍ଲୁ ସ୍କ୍ରିନ୍ ସମସ୍ୟା ଦେଖୁଛନ୍ତି। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।